ସମ୍ବଲପୁରୀ ଭାଷାକେ ଭଲ୍ ପାଉଥିବାର୍ ମୋର୍ ଦାଦା, ଭାଇ, ବୁହେନ୍ମାନଙ୍କୁ ମୋର୍ ଜୁହାର୍। ଭିଡ଼ିଓରେ କେହି ବି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଜିର୍ କଥାନି ଅବ୍ବୋଲକରା କାହାଣୀର୍ ଭାଗ 5, କୁହୁକ ଦ୍ୱୀପର କଥା। ସେଦିନ ସଞ୍ଜ ବେଲ୍କେ ଗୁସେଇଁ ଆର୍ ଅବ୍ବୋଲକରା ପହଞ୍ଚିଲେ ଗୁଟେ ନୂଆ ଗାଁନେ। ସେ ଗାଁ ପାଖେ ଗୁଟେ ବଡ଼୍ ବନ୍ଧଟେ ଥାଏ ଆର୍ ସେ ବନ୍ଧ ପାଖେ ବଡ଼୍ ମନ୍ଦିର୍। ସେ ମନ୍ଦିରର୍ ପାହାଚ୍ ଉପରେ ଦୁଇଜନ୍ ବୁଚ୍କା ପେଣା ରଖି ବସି ପଡ଼୍ଲେ ଆର୍ ଆଜି ରାତିଟା ଇନ ରହିମୁ ବୋଲି ଭାବ୍ଲେ। ଦୁଇଜଣ ପାଖର୍ ବନ୍ଧୁ ଗୋଡ଼୍ ହାତ୍ ଧୁଇ ହେଇ ଆସ୍ଲେ। ଗୁସେଇଁ ଗାମ୍ଛାରେ ମୁହୁଁ କାନ୍ ପୁଛି ଟିକେ ଥକା ମେଟାବାର୍ ଲାଗି ଲଟ୍ କରି ବସି ପଡ଼୍ଲେ। ଅବ୍ବୋଲକରା ମନ୍ଦିର୍ ଭିତର୍କେ ଟିକେ ବୁଲିଗଲା। ଟିକେ ସମିଆ ଉତାରୁ ଗୁସେଇଁ ପାସ୍କେ ଆସି ପାଖେ ବସି କହେଲା, "ଗୁସେଇଁ, ଓ ଗୁସେଇଁ ମାହାପୁରୁ, କାବା ହେଇଯିବାର୍ କଥା ହୋ। ଆଗର୍ନୁ କେବେ ମୁଇଁ ଏନ୍ତା ନାଇଁ ଦେଖିଥାଇ। ତମେ ଘାଏ ଦେଖି ଆସ, ଏତେ ବଡ଼୍ ମନ୍ଦିର୍ଟେ ହେଇଚେ ଯେ ମନ୍ଦିର୍ ଭିତ୍ରେ ଦିଓ ଦେବ୍ତା ଗୁଟେ ନାଇଁ, ଛୁଚା ଫୁଲ୍ ଗୁଟେ ପୂଜା ପାଉଚେ। ଗୁସେଇଁ, ତମେ ମତେ ଏବେ ଏତେ ବଡ଼୍ ମନ୍ଦିର୍ ଭିତ୍ରେ ଛୁଚା ଫୁଲ୍ ଗୁଟେ କାଏଁ ହେଲା ପୂଜା ପାଉଚେ ସେ କଥା ଆଗେ କହ, ତାର୍ ପରେ ଯାଇ ରନ୍ଧାବଢ଼ା।" ଅବ୍ବୋଲକରାର୍ କଥା ଶୁନି ଗୁସେଇଁ କହେଲେ, "ହଉ ଠିକ୍ ଅଛେ, ହେନ୍ତା ହେଲେ ଆଗ ଛୁଚା ଫୁଲ୍ କାଏଁ ହେଲା ପୂଜା ପାଉଚେ ସେ କଥାଟା ଶୁନ୍। ଏବେ ପକ୍କା କମ୍ବଲ୍କେ ପୋତ୍ ଛତା, ଶୁନ୍ ଅବ୍ବୋଲକରା, କହୁଚେଁ କଥା।" ଗୁସେଇଁ କଥା ଆରମ୍ଭ କଲେ, "ବହୁତ୍ ଦିନର୍ ଆଗେ ଇନ ଗୁଟେ ରାଜା ଥିଲେ। ସେ ଦେଶ୍ ବିଦେଶ୍ ବୁଲ୍ବା ଲାଗି ବହୁତ୍ ଭଲ୍ ପାଉଥିଲେ। ତାଙ୍କର୍ ପାଖେ ବଡ଼୍ ପାଏନ୍ ଜାହାଜ୍ଟେ ଥାଏ ଯେ ସେ ସମୁଦ୍ର ରାସ୍ତା ଦେଇ କେତେ ଦେଶ୍ ବିଦେଶ୍କେ, କାହିଁ କେତେ ଦୂର୍ ନୂଆ ଜାଗାମାନେ ବୁଲି ବୁଲି ଦେଖୁଥିଲେ। ଥରେ ସେ ଏନ୍ତା ଜାହାଜ୍ ଉପରେ ଦେଶ୍ ବିଦେଶ୍ ବୁଲି ସାରି ଫିର୍ଲା ବେଲେ ତାକର୍ ସବୁ ପିଇବା ପାଏନ୍ଟା ସରିଗଲା। ଇଟା ଦେଖି ରାଜା, ମନ୍ତ୍ରୀ, କର୍ମଚାରୀ ସବୁ ଅଡ଼ୁଆରେ ପଡ଼ିଗଲେ। ସେମାନେ କେନ୍ ପାଖେ ଗୁଟେ ଛୁଟିଆ ଦ୍ୱୀପ୍ଟେ ଦେଖ୍ଲେ ପିଇବା ପାଏନ୍ ଟିକେ ଲାଗି ଉତ୍ରିମୁ ବୋଲି ଭାବୁଥନ୍। ଏନ୍ତା ଯଉ ଯଉ ଖଣେ ଦୂର୍ ଯାଇଚନ୍ କି ସେମାନ୍କେ ଗୁଟେ ଦ୍ୱୀପ୍ଟେ ଦିଶ୍ଲା। ସେ ଦ୍ୱୀପ୍କେ ଦେଖୁ ଦେଖୁ ନାବିକ୍ମାନେ ଜାହାଜ୍କେ ନେଇ ସେ ଦ୍ୱୀପ୍ ପାଖେ ରଖ୍ଲେ। ସେ ଦ୍ୱୀପ୍ଟା ଗଛ୍ ପତର୍ ଭର୍ତ୍ତି ଘଞ୍ଚ୍ ଜଙ୍ଗଲ୍ ହେଇଥାଏ। ରାଜା ଜାହାଜ୍ ଉପରେ ଥାଇ ତାଙ୍କର୍ ଅସ୍ତ୍ରଶସ୍ତ୍ର ଧାରି 10 ଜଣ ସୈନିକ୍କେ ଦ୍ୱୀପ୍ ଭିତର୍କେ ପାଏନ୍ ଖୋଜିଯ ବୋଲି ପଠାଲେ। ରାଜାର୍ ଆଦେଶ୍ ପାଇ ସେ ସୈନିକ୍ମାନେ ଦ୍ୱୀପ୍ ଭିତର୍କେ ପାଏନ୍ ଖୋଜି ଗଲେ। ହେଲେ ଯାଇଚନ୍ ଯେ ଯାଇଚନ୍, ଇଆଡ଼େ ରାଜା ଯୁଗି ଯୁଗି ଅଥା, ହେଲେ ସୈନିକ୍ମାନଙ୍କର୍ ଦେଖା ଦର୍ଶନ୍ ନାଇଁ। କାହିଁ କେତେ ସମିଆ ଗଲା ଉତାରୁ କାଏଁ ହେଲା ସୈନିକ୍ମାନେ ନାଇଁ ଫିର୍ଲେ ବୋଲି ରାଜା ନିଜେ ସେ ଦ୍ୱୀପ୍ ଭିତର୍କେ ଖୋଜି ବାହାରିଲେ। ହେଲେ ରାଜାକେ ଦ୍ୱୀପ୍ ଭିତର୍କେ ନାଇଁ ଯ ବୋଲି ବାକି କର୍ମଚାରୀମାନେ ମନା କରୁଥନ୍। ରାଜା କହେଲେ, 'ମୁଇଁ ଥାଉ ଥାଉ ମୋର୍ ସୈନିକ୍ମାନେ ଅସୁବିଧାରେ ପଡ଼୍ବେ ଆର୍ ମୁଇଁ ତାକର୍ ଲାଗି କିଛି ନାଇଁ କର୍ମି, ଇଟା ମୋର୍ ରାଜକୀୟ ଧରମ୍ ନାଇଁସେ। ତାକର୍ ଜୀବନ୍ ରକ୍ଷା କର୍ବାଟା ମୋର୍ ଦାୟିତ୍ୱ। ହେଥିର୍ ଲାଗି ତମେମାନେ ଜାହାଜର୍ ଉପରେ ଥ, ମୁଇଁ ଏକ୍ଲା ଯାଇ ସେମାନ୍କୁ ନେଇ ଆସୁଚେଁ' ବୋଲି ଏନ୍ତା କହି ରାଜା ମା ଗଡ଼ଚଣ୍ଡୀକେ ସୁମରଣା କରି ଖଣ୍ଡା ଗୁଟେ ହାତେ ଧରି ସେ ଦ୍ୱୀପ୍ ଭିତର୍କେ ଗଲେ। ସେ ରାଜା ଥିଲେ ମା ଗଡ଼ଚଣ୍ଡୀଙ୍କର୍ ବଡ଼୍ ଭକ୍ତ। ସେ ଗଲା ବାଟେ ମା ଗଡ଼ଚଣ୍ଡୀକେ ମନେ ମନେ ଡାକି ଚାଲୁଥନ୍। ଇ ସମିଆଥି ଚେରେ ଗୁଟେ ଉଡ଼ି ଆସି ରାଜାର୍ ଖନ୍ଦେ ବସ୍ଲା। ରାଜା ଝଚ୍କି ଗଲେ। ହେତ୍କେ ସେ ଚେରେ ରାଜାର୍ କାନ୍ ପାଖେ କହେଲା, 'ନାଇଁ ଡର୍ ରାଜା, ମୁଇଁ ଦେବୀ ଗଡ଼ଚଣ୍ଡୀ। ମୁଇଁ ତୋର୍ ସୁରକ୍ଷା ଲାଗି ସବୁବେଲେ ତୋର୍ ପାଖେ ପାଖେ ଅଛେଁ। ଇ ଦ୍ୱୀପ୍ନେ ଗୁଟେ ମାଲେନ୍ ବୁଢ଼ୀଟେ ଅଛେ। ସେ ତାର୍ ମନ୍ତ୍ର ବଲେ ଗୁଟେ ସୁନ୍ଦ୍ରି ରାଜକୁମାରୀଟେ ହେଇ ନର୍ ତୁଲି ରହୁଛେ। ହେଥିର୍ ଲାଗି ଇ ଦ୍ୱୀପ୍କେ କୁହୁକ ଦ୍ୱୀପ୍ ବୋଲି କହେସନ୍। ସେ ମାଲେନ୍ ବୁଢ଼ୀ ଇନ୍କେ ଆସୁଥିବାର୍ ମଣିଷମାନ୍କେ ବାଘ୍, ଭାଲୁ, କୁକୁର୍, ବିଲେଇ ନାନା ରକମର୍ ପଶୁପକ୍ଷୀ କରି ରଖିଛେ। ଇ ଜଙ୍ଗ୍ଲେ ବୁଲୁଥିବା ସବୁ ଜୀବଜନ୍ତୁ ଗୁଟେ ଗୁଟେ ମଣିଷ ଲୋକ୍। ସେ ତୋର୍ ସୈନିକ୍ମାନ୍କେ ଇନ ଘୁଷ୍ରା କରି ରଖିଚେ।' ତାର୍ ପରେ ରାଜା ପଚ୍ରାଲେ, 'ହେଲେ ମା, ମୁଇଁ ଇମାନ୍କୁ କେନ୍ତା କରି ଉଦ୍ଧାର୍ କର୍ମି?' ଦେବୀ କହେଲେ, 'ଶୁନ୍, ଇନ୍କେ ଯେନ୍ମାନେ ଆଏସନ୍ ସେମାନ୍କୁ ଇ ମାଲେନ୍ ବୁଢ଼ୀ କେତେ ଲାଡ଼େ ଗେଲେ ଭୁର୍ତେଇ କରି ତାର୍ ଘର୍କେ ଡାକି ଯାଦୁଇ ସରବତଟେ ପିଇବା ଲାଗି ଦେସି। ସେ ସରବତକେ ଯିଏ ପିଇସି, ସେ ତାର୍ ସ୍ୱଭାବ ଆକାରେ ପଶୁପକ୍ଷୀ ହେଇଯାଇସି। ହେଥିର୍ ଲାଗି ରାଜା, ମୁଇଁ ତତେ ଇ ସୁନା ଫୁଲଟେ ଦେଉଛେଁ। ତୁଇ ଇଟାକେ ଶୁଙ୍ଘି ପିନ୍ଧଲା କପଡ଼ା ଭିତରେ ରଖିଥିବୁ। ତାର୍ ପରେ ତତେ ସେ ମାଲେନ୍ ବୁଢ଼ୀର ଯାଦୁ କିଛି ନାଇଁ କରିପାରେ। ଏବେ ଯା, ଯାହା କରବାର୍ କଥା କର୍। ହେତ୍କେ ରାଜା ମାର୍ ଠାନୁ ଆଶୀର୍ବାଦ ଫୁଲ୍ ନେଇ ଟିକେ ଶୁଙ୍ଘି ପିନ୍ଧଲା କପଡ଼ା ଭିତରେ ସାଇତି କରି ରଖଲେ। ମାଆକେ ମୁଡ଼ିଆ ମାରି ଇଥର ରାଜା ନିର୍ଭୟନେ ଆଗ୍କେ ବଢ଼ଲେ। ଏନ୍ତା ଯଉ ଯଉ ଖଣେ ଦୂର ଯାଇଛନ୍ କି ରାଜା ଗୁଟେ ରାଜନଅରଟେ ଦେଖଲେ। ହେତ୍କେ ରାଜା ସେ ରାଜନଅର ଭିତରକେ ପଶଲେ। ରାଜାକେ ଦେଖୁ ଦେଖୁ ସେ ରାଜନଅରର ଦାସୀମାନେ ରାଜାକେ କେତେ ଆଦରନେ ଘର ଭିତରକେ ଧରିନେଲେ। ସେ କୋଠରୀ ଭିତରେ ଗୁଟେ ସିଂହାସନନେ ବସିଥାଏ ଗୁଟେ ସୁନ୍ଦରୀ ରାଜକୁମାରୀ। ସେ ରାଜାକେ ଦେଖି କହେଲେ, "ହେ ରାଜା, ତମେ ଆମର୍ ଦେଶକେ କୁନୁଆ ହେଇକରି ଆସିଛ। ଆମେ ତମକୁ ଦେଖି ବହୁତ ଖୁସି। ଆଶା କରୁଛୁଁ, ଆମର୍ ଅତିଥି ଚର୍ଚ୍ଚା ଗ୍ରହଣ କରବ।" ରାଜା ହଁ କଲେ। ତାର୍ ପରେ ସେ ରାଜକୁମାରୀର ଇସାରାନେ ଦାସୀମାନେ ରାଜାକେ ସୁନାର ଗିଲାସେ ସରବତ ଆନି ଦେଲେ। ରାଜା ବି ମା ଗଡ଼ଚଣ୍ଡୀକେ ସୁମରଣା କରି ସେ ସରବତ ସବୁ ପିଇଲେ। ହେଲେ ରାଜାଙ୍କର କିଛି ବି ନାଇଁ ହେଲା। ଇଟା ଦେଖିକରି ସେ ରାଜକୁମାରୀର ଆଶ୍ଚର୍ଯ୍ୟର ସୀମା ନାଇଁ ରହେଲା। ସେ ରାଜାର ପାଶକେ ନର୍ଦି ଆସି କହେଲା, "ରାଜା, ଇ ସରବତ ପିଇଲା କ୍ଷଣି ତମେ ପଶୁ କି ପକ୍ଷୀ ହେଇଯିବାର କଥା। ହେଲେ ତମର ତ କିଛି ବି ନାଇଁ ହେଲା। ଇନର୍ ରହସ୍ୟଟା କାଣା?" ତାର୍ ପରେ ରାଜା ତାର୍ କଥାର କିଛି ଉତ୍ତର ନେଇ ଦେଇ ସାଙ୍ଗେ ସାଙ୍ଗ ତାର୍ ମୁଡ଼ର ବାଇଲକେ ଧରି ଖଣ୍ଡା ଉଞ୍ଚେଇ କହେଲେ, "ମୋର୍ ସୈନିକମାନକେ କେନେ ରଖିଛୁ କହ, ନାଇଁ ହେଲେ ଗୁଟେ ଚୋଟ ଦେମି ଯେ ମୁଡ଼ ଗଇଣ ଅଲଗା ହେଇଯିବା।" ହେତ୍କେ ସେ ମାଲେନ୍ ବୁଢ଼ୀ ଡରିମରି ଘୁଷରା କରିଥିବା ସୈନିକମାନକେ ମାନେ କରିଦେଲା। ତାର୍ ପରେ ଆର୍ ଯେତେ ଲୋକକେ ଜୀବଜନ୍ତୁ କରିଥିଲା, ସେମାନଙ୍କୁ ତାକର ଅସଲ ରୂପ କରିଦେଲା। ସଭେ ରାଜାକେ ଧଏନ୍ ଧଏନ୍ କଲେ। ହେତ୍କେ ରାଜା ତାକର ସୈନିକମାନକେ ଧରି ତାକର ରାଇଜକେ ଫିରଲେ ଆର୍ ମା ଗଡ଼ଚଣ୍ଡୀକେ ଜୁହାର କରି ତାକର ଦେଇଥିବାର ଫୁଲକେ ରଖି ପୂଜା କଲେ। ତାର୍ ପରେ ଇନ ମନ୍ଦିରଟେ କରି ଇ ଫୁଲକେ ସ୍ଥାପନା କଲେ। ସେଦିନୁ ଇ ଫୁଲ ଇ ମନ୍ଦିରେ ପୂଜା ପାଉଛି। ଏବେ ବୁଝଲୁ ତ ଅବୋଲକରା, ଇ ଫୁଲ ମନ୍ଦିରର ରହସ୍ୟ? ଅବୋଲକରା କହିସି, "ହଁ ଗୋସେଇଁ, ସବୁ ବୁଝଲି। ଏବେ ଛନଘଡ଼ିକେ ରାନ୍ଧି ବାଢ଼ି ଖାଇ ଶୁଇ ପଡ଼ମା। ସକାଲ ହେଲେ ଆର୍ ଗୁଟେ ନୂଆ ଦେଶକେ ଯିମା।"